ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଶ୍ୱ ଆଧ୍ୟାତ୍ମିକତା ଉପଲକ୍ଷେ ଗତକାଲି ଶକ୍ତି ତତ୍ତ୍ୱ ବିଷୟରେ ଆଲୋଚନା ହେଇଛି ତ, ସାକାର ନିରାକାର ହେବା ପର୍ଯ୍ୟନ୍ତ କଥା ଯାଇଛି ବହିର୍ଜଗତରେ। ଆଜି ଅନ୍ତର୍ଜଗତରେ ଏଇ ପିଣ୍ଡ ଭିତରେ ସାକାରରୁ ନିରାକାର ହେବା ଏବଂ ନିରାକାରରୁ ଶକ୍ତି ରୂପରେ ପରିବର୍ତ୍ତନ ହେବା ବିଷୟରେ ଆଲୋଚନା କରିବା। କାରଣ ଆମେ ଜାଣୁ ଯେ ଶକ୍ତି ହିଁ ନିରାକାର, ବସ୍ତୁ ବି ନିରାକାର ଆଉ ଶକ୍ତି ମଧ୍ୟ ନିରାକାର। ତେବେ ବସ୍ତୁ ଶକ୍ତିରେ ବସ୍ତୁ ନିରାକାର ହେଇଯିବା ଏବଂ ନିରାକାରରୁ ଶକ୍ତିରେ ପରିଣତ ହେବା। ଦେଖନ୍ତୁ, ଜଣେ ଚର୍ବିଧାରୀ ମୋଟା ବ୍ୟକ୍ତି, ପୃଥୁଳ ବ୍ୟକ୍ତି ଏବଂ ଜଣେ ସୁଢ଼ଳ, ସମ୍ୟକ ଚର୍ବି, ଜଣେ ସୁଢ଼ଳ ବ୍ୟକ୍ତି, ଦୁହେଁ ବଳବାନ ଅଟନ୍ତି। ସେମାନେ ଏକ ସମୟରେ ପେଟ ପୂରା ଖାଦ୍ୟ ଖାଇଲେ ଏବଂ ଏକ ଘଣ୍ଟା ପରେ କୁସ୍ତି କସରତ ଆରମ୍ଭ କଲେ। ପ୍ରାୟ 2ରୁ 2.5 ଘଣ୍ଟା ସମାନ ସ୍ତରରେ, ସମାନ ପ୍ରକାରରେ କୁସ୍ତି କସରତ ଚାଲିଲା। ତାପରେ ଖାଦ୍ୟ ଯେତେବେଳେ ହଜମ ହେଇ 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 ସରିଗଲା, ଏ ସୁଢ଼ଳ ବ୍ୟକ୍ତି ଧୀରେ ଧୀରେ ଦୁର୍ବଳ ହେଇଗଲେ, ଦୁର୍ବଳ ହେଇଗଲେ। କିନ୍ତୁ ବଳବାନ ବ୍ୟକ୍ତି, ଚର୍ବିଧାରୀ ବ୍ୟକ୍ତି ଦୁର୍ବଳ ହେଲେ ନାହିଁ। ସେ ଅଧିକ ସମୟ କୁସ୍ତି କସରତ କଲେ ଏବଂ ଏ ସୁଢ଼ଳ ବ୍ୟକ୍ତି କୁସ୍ତି କସରତରେ ହାରିଗଲେ। ଏବେ ଶାରୀରିକ କାରଣକୁ ଯଦି ଯିବା ଯେ ଉଭୟ ସମ ପରିମାଣରେ ଖାଦ୍ୟ ଖାଇଥିଲେ, ତାହା ପ୍ରାୟ 3ରୁ 3.5 ଘଣ୍ଟା ଭିତରେ ହଜମ ହେଇଗଲା। ସେ ଯେଉଁ ହଜମ ହେବା ସମୟରେ, ଦହନ ହେବା ସମୟରେ ଯେଉଁ କ୍ୟାଲୋରି ଶକ୍ତି ଯୋଗାଉଥିଲା, ସେ କ୍ୟାଲୋରି ଶକ୍ତି ବଳରେ ସେମାନେ ଲଢ଼େଇ କରୁଥିଲେ। ଏଠି ମଧ୍ୟ ଉତ୍ତରଟା ମିଳୁଛି ଯେ ବସ୍ତୁ ଶକ୍ତିରେ ଦହନ ହେଇକି ଶକ୍ତିରେ, ପାଚନ ହେବା ଅର୍ଥ ଦହନ ହେବା, ଶକ୍ତିରେ ପରିଣତ ହେଉଛି। ପୁଣି ଦେଖନ୍ତୁ, ଯେଉଁ ବ୍ୟକ୍ତି ଚର୍ବିଧାରୀ ପୃଥୁଳ, ତାଙ୍କର ଝାଳେଇ ନାଳେଇକି ତାଙ୍କର ଚର୍ବି ମଧ୍ୟ ଧୀରେ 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 ତରଳିଯାଏ। ଆମର ସାହିତ୍ୟ ଭାଷାରେ ତରଳିଯାଏ, ବିଜ୍ଞାନ ଭାଷାରେ ମଧ୍ୟ ତରଳିଯାଏ, ଶକ୍ତି ତତ୍ତ୍ୱରେ ମିଳେଇଯାଏ, ସମ୍ପୂର୍ଣ୍ଣ ମିଳେଇଯିବ ଏବଂ ସିଏ ଶକ୍ତି ଯୋଗେଇବ। ଦେଖନ୍ତୁ, ଆମ ଆଖିରେ ଦୃଶ୍ୟମାନ ଥିଲା ଚର୍ବି, ଧୀରେ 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 ତାହା ନିରାକାରିକି ଶକ୍ତି ଯୋଗେଇଲା, କ୍ୟାଲୋରି ଶକ୍ତି ଯୋଗେଇଲା, ଯଦ୍ୱାରା ଚର୍ବିଧାରୀ ଲୋକଟା ଅଧିକ ସମୟ କୁସ୍ତି କସରତ କରିପାରିଲେ। କାରଣ କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ବିନା ଶକ୍ତିରେ କେଉଁ କାର୍ଯ୍ୟ ହୁଏ ନାହିଁ। If there is work, there is energy. Absence of energy, nothing can be done. Okay, ତେବେ ଆସନ୍ତୁ ଆଧ୍ୟାତ୍ମିକ ସ୍ତରକୁ। ଏବେ ଦେଖନ୍ତୁ, ଆଧ୍ୟାତ୍ମିକତାକୁ ଯିବା। ଜଡ଼ ଶକ୍ତି, ଜଡ଼ ବସ୍ତୁ ଶକ୍ତିରେ ପରିଣତ ହେଉଛି, ସେଟା ଜଡ଼ ଶକ୍ତି। ଚେତନ ଶକ୍ତି ମଧ୍ୟ ବସ୍ତୁରେ ପରିଣତ ହୁଏ, ସାକାରରେ ପରିଣତ ହୁଏ। ଏଇଟା ଆମ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ଭକ୍ତଙ୍କ ଦ୍ୱାରା ଅନୁଭୂତ। କିନ୍ତୁ ହୁଏତ କେତେକେ କୁହନ୍ତି ବେଳେବେଳେ ଖବରକାଗଜରେ, ପୁସ୍ତକରେ। ମୋ ପାଖରେ ଗୋଟିଏ 600 ପୃଷ୍ଠାର ଜଗନ୍ନାଥ ଦର୍ଶନ ବୋଲି ପୁସ୍ତକଟି ଅଛି, ଅକଳ୍ପନୀୟ ଶ୍ରୀ ଜଗନ୍ନାଥ। ଏଥିରେ ଅନେକ ଭକ୍ତବନ୍ଧୁ ଯେଉଁ ନିଜର ଅନୁଭୂତି ଦେଇଛନ୍ତି, ତାହା ଏଇଟା ଆଜ୍ଞା ଆମେ କିନ୍ତୁ ଅନୁଭବ କରିପାରୁନୁ। ଅର୍ଥାତ୍ ଭକ୍ତମାନଙ୍କ ମଧ୍ୟରେ ଅନେକ କୁହନ୍ତି ବା ଅନେକଙ୍କର ଅନୁଭୂତି ଅଛି। ଗୋଟେ ଛୋଟିଆ ଉଦାହରଣ ଦେବି ଯେ ଜଣେ ଭକ୍ତ ଯେ ଯାଇଛନ୍ତି, ସେ ତୁଳସୀ ମାଲ୍ୟ ଚାହିଁଛନ୍ତି, କିନ୍ତୁ ସେତେବେଳେ ପରିବେଶ ବନ୍ଦବାନ୍ଦ ଅଛି। ଆଉ ଚାହୁଁ ଚାହୁଁ, ଏପଟେ ସେପଟେ ବୁଲୁ ବୁଲୁ ମନରେ ଭାବୁଛନ୍ତି, ଯେ ତୁଳସୀ ନିର୍ମାଲ୍ୟ ଟିକେ ପାଇଥାନ୍ତି। ଅଚାନକ ପଶ୍ଚାତ ଭାଗରୁ ଜଣେ ଆସି କହିଲେ, ବାବୁ, ତୁମ ପାଖରେ ତୁଳସୀ ନିର୍ମାଲ୍ୟ ଦରକାର ନା? ହଁ, ଦିଅ। ଦେଇଦେଲେ ତାଙ୍କୁ। ସେ ପୁଣି ପଛରେ ଅଛନ୍ତି। ତାଙ୍କୁ ଯେତେବେଳେ ପକେଟ ଅଣ୍ଡାଳୁଛନ୍ତି ମନି ପର୍ସରୁ କିଛି ପଇସା ଦେବା ପାଇଁ, ଟଙ୍କା ଦେବା ପାଇଁ ଦାନ, କିନ୍ତୁ ଅନେଇ ଦେଖିଲା ବେଳକୁ ସେ ନନା ନାହାନ୍ତି। ଯେତେବେଳେ ଅନ୍ୟମାନଙ୍କୁ ପଚାରୁଛନ୍ତି, ଆଜ୍ଞା, ଏଠି ଯେଉଁ ନନା ଥିଲେ ନା? ହଁ, ଏଠି ଥିଲେ ତ, ଗଲେ କୁଆଡ଼େ କିଏ? ହଁ, ଏଠି ଥିଲେ, ଏଠି ଥିଲେ, ଗଲେ କୁଆଡ଼େ? ଯାହା ହେଉଛି ଆଜ୍ଞା, ଆମେ କେତେ ପାଠ ପଢ଼ିଲେ ତା ଅନୁଭବ କରିବା ମୋତେ ଦୁଃଖ ଲାଗୁଛି। ସେଇଥିପାଇଁ ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଆରେ ବହୁନାଂ ଜନ୍ମନାମନ୍ତେ, ବହୁନାଂ ଜନ୍ମନାମନ୍ତେ, ବହୁନାଂ ଜନ୍ମନାମନ୍ତେ, କଟିଗଲା।